ସରକାରୀ କାର୍ଯ୍ୟରେ ବାବୁଙ୍କର ମନମାନି, ଜନପ୍ରତିନିଧି ନାଚାର। ବିକାଶ କାମରେ ଶାସକ ଦଳ ଜନପ୍ରତିନିଧିଙ୍କୁ ମିଳୁଛି ଅଗ୍ରାଧିକାର। ନୂଆ ଓନାରେ ସରକାରୀ ଟଙ୍କାରେ ଚାଲିଛି ଶାସକ ଦଳର ପ୍ରଚାର। ପୁରୀ ସତ୍ୟବାଦୀ ସରପଞ୍ଚ ସଂଘର ବିରୋଧ ଜୋରଦାର। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷଙ୍କୁ ଭରା ସଭାରେ ଅପମାନ। ଝାରସୁଡ଼ା ଲଖନପୁରରେ ନୂଆ ଓ କାର୍ଯ୍ୟକ୍ରମ ମଞ୍ଚରେ ଇସ୍ତଫା ଦେଇ ଚର୍ଚ୍ଚାରେ ପଣ୍ଡରୀ ପଞ୍ଚାୟତ ସମିତି ସଭ୍ୟା କ୍ଷୀରାବତୀ ସାହୁ। ଦୁଇ ପୃଷ୍ଠାର ଇସ୍ତଫା ପତ୍ରରେ ବିଡିଓ ଏବଂ ଜେଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କ୍ଷୀରାବତୀ। ବିଡିଓ ବିନୟ ପଟେଲ ଓ ଜେଇ ସତପାଲ ସିଂ ମିଶି ତାଙ୍କୁ ହଇରାଣ କଲେ, ବିକାଶ କାମରେ ସହଯୋଗ କଲେନି, ଏପରିକି ବିଧାୟିକାଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳିଲାନି, ସେଥିପାଇଁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଥିବା ଅଭିଯୋଗ କରିଛନ୍ତି କ୍ଷୀରାବତୀ। ମୋର ପଣ୍ଡରୀ ଗାଁରେ କିଛି ଅସୁବିଧା ଅଛେ, ମୁଇଁ 4-5ଟା ମାନେ ପ୍ରପୋଜାଲ ଦେଇଥିଲି, ସେଟା ସେ ମାନେ ଡାଇରେକ୍ଟ ମାନେ ମୋତେ ମନା କରିଦେଲେ ବିଡିଓ ଆଜ୍ଞା। ମୁଇଁ ସେଥିର୍ଲାଗି ଯାଇଥିଲି କାମ ଲାଗି, ଇ କାମ ମାନେ ମୋର ଅସୁବିଧା ଅଛେ ଗାଁରେ ମାନେ ପଞ୍ଚାୟତରେ, ଆଉ କହିକରି ମୁଇଁ କହିଲି, ସେ ମୋତେ ମାନେ ପୁରା ଡାଇରେକ୍ଟ ମୋତେ ସେ ଜାଗାରେ ମାନେ ମନା କରିଦେଲେ ଯେ ଇଟା ହେଇନିପାରେ କହିକରି ବିଡିଓ ଆଜ୍ଞା କହିଲେ। ଚିଠିରେ ଲେଖା ହେଇଥିଲା କି ମୁଇଁ ମୋର ତ ମାନେ କିଛି ପ୍ରଶାସନ ନେଇ ଶୁଣିଲେ କେହି, ଆଉ ମୁଇଁ ସେଥିର୍ଲାଗି ବୋଲି ସେ ଚିଠିରେ ଲେଖିଥିଲି କି ମୁଇଁ ଆଇଚନୁ ମାନେ ରିଜାଇନ୍ ଦେଇଦେଉଛେଁ କହିକରି। ଆଉ ସେ ଜାଗା ମୋର ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା, ସେ ଜାଗାରେ ମୁଇଁ ଯାଇକରି ଲେଟର୍ଟା ଦେଇଥିଲି ଏ ବିଡିଓ ଆଜ୍ଞା କି। ଏଇଠି ପୁରା ଅଫିସର ସାହି ଚାଲିଛି, ଆଉ ଏଇଠି ନେତାମାନେ ତାଙ୍କର ଅସ୍ତିତ୍ୱ ସମ୍ପୂର୍ଣ୍ଣ ରୂପରେ ହରାଇ ବସିଲେଣି। ସେଥିପାଇଁ ଏଇ ଯେଉଁ ଉପର ମୁଣ୍ଡରେ ଯେଉଁ ଅଫିସର ବା ଅଧିକାରୀ ଅଛନ୍ତି, ତଳ ମୁଣ୍ଡରେ ଥିବା ଅଧିକାରୀମାନେ ତାଙ୍କ ସାହସରେ ତାଙ୍କ ମନ ଇଚ୍ଛା ତାଙ୍କର ପୈତୃକ ସମ୍ପତ୍ତି ଭଳିଆ ସବୁ ଜିନିଷ କରୁଛନ୍ତି, ଆଉ ତାଙ୍କୁ ଯିଏ ବିରୋଧ କଲା ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଏଇ ନାରୀ ସଶକ୍ତିକରଣର ଯେଉଁ ପ୍ରଚାର ପ୍ରସାର ଚାଲିଛି, ତା'ର ଉଚ୍ଚାରଣ ଆଉ ଆଚରଣ ଭିତରେ ପାର୍ଥକ୍ୟ ନ ରହୁ, ସମାନତ ରହୁ, ନହେଲେ ଏଇ ଗୋଟେ ଆଜି ରିଜାଇନ୍ କରିଛନ୍ତି, ଆଗାମୀ ଦିନରେ ବାରମ୍ବାର ସମସ୍ତେ ରିଜାଇନ୍ କରିବା ପାଇଁ ଲାଗିବେ, ଜନପ୍ରତିନିଧିଙ୍କର ଅସ୍ତିତ୍ୱ ଲୋପ ପାଇଯିବ। ତାଙ୍କୁ କିଛି ଗୋଟେ ଏଫେକ୍ଟ ହେଇଥିବା, ତାଙ୍କୁ କିଛି ବାଧା ହେଇଥିବା, ସେଥିପାଇଁ ସେ ରିଜାଇନ୍ କରିଛନ୍ତି। ନାହିଁ ତ ଗୋଟେ ମହିଳା କି କିଛି ଜିନିଷରେ ମାନେ ବାଧ୍ୟ ନ ହୋଇଥିଲେ ସେ କେବେ ବି ରିଜାଇନ୍ କରିନଥିବ, କରିନିଥିତ ମାନେ ସେଥିଲାଗି ସେ ରିଜାଇନ୍ ଦେଇଥିବେ। ସେପଟେ ପୁରୀ ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପ୍ରଚାର ବଡ଼ ଅଭିଯୋଗ। ନୂଆ ଓ କାର୍ଯ୍ୟକ୍ରମରେ ସରପଞ୍ଚ ଓ ସମିତି ସଭ୍ୟ ଅଲୋଡ଼ା, ଶାସକ ଦଳର ନେତା କର୍ମୀଙ୍କୁ ମିଳୁଛି ଗୁରୁତ୍ୱ। ନୂଆ ଓ ପ୍ରକଳ୍ପ ନାଁରେ ଆସୁଥିବା ଅର୍ଥ ଖର୍ଚ୍ଚରେ ଜନପ୍ରତିନିଧିମାନଙ୍କର ନିଆଯାଉନି ମତ, ଖାଲି ସେତିକି ନୁହେଁ, ବିଜେଡିକୁ ଆସିଲେ କାମ ହୋଇଯିବ ବୋଲି ସରପଞ୍ଚଙ୍କୁ ଦିଆଯାଉଛି ଲୋଭନୀୟ ଅଫର। ଏହା ବିରୋଧରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ସରପଞ୍ଚ ସଂଘ, ଦାବି ନ ଶୁଣିଲେ ସମୟ ଇସ୍ତଫାର ଚେତାବନୀ ଦେଇଛନ୍ତି ସରପଞ୍ଚ। ଏଠି ଗୋଟେ ଦଳୀୟ ମନୋଭାବ ରଖି ଗୋଟେ କାର୍ଯ୍ୟକ୍ରମ କରିଥିଲା, ଯେଉଁଠିକି ସାଧାରଣ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେଠି ଗାଁ ଗାଁରେ କହିଥିଲେ ଯେ ତମର ଯଦି ନଯିବ ତମମାନଙ୍କୁ ଯାଇକିରି ଆଉ ମାନେ ଟଙ୍କା ମିଳିବନି, ଯାଇକି ଲୋନ୍ ଟଙ୍କା ମିଳିବନି, କାହାକୁ କହିଥିଲେ ପାଣ୍ଡିଆନ ଆସିବ, କାହାକୁ କହିଥିଲେ ତମ ପାଇଁ କିଛି ମିଛ ପ୍ରତିଶ୍ରୁତି ଦେଇକି ମେଞ୍ଚେ ମାଆ ମାନଙ୍କୁ ଗ୍ୟାଦରିଂ କରିଥିଲେ, ଅଭିଭାବକମାନଙ୍କୁ ବି ଡାକିଥିଲେ, କହିଥିଲେ ଯାଇକିରି ଆଉ ପିଲାମାନଙ୍କର ପ୍ରୋଗ୍ରାମ ଅଛି, ଦେଖିଲା ବେଳକୁ ସେଠି ଗୋଟେ ଦଳୀୟ ମନୋଭାବ ରଖି ସେଠି ଗୋଟେ ବିରାଟ ବଡ଼ ଆୟୋଜନ ସେଠି କରିଥିଲେ ଯାଇକିରି। ତାପରେ ସେଇଟା ଗୋଟେ ଏମିତି ପ୍ରକାର କରିଥିଲେ, ବହୁତ ଦୁଃଖ ଲାଗିଲା, ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ, ଆମର ଦାବିପତ୍ର ଦେଲୁ। ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ ହୋଇଥିଲା ସେ ପ୍ରୋଗ୍ରାମରେ ସ୍ଥାନୀୟ ପ୍ରତିନିଧି ଭାବେ ସେଠାକୁ ମୋତେ ଡକାଯାଇନଥିଲା, କିନ୍ତୁ ଦଳୀୟ ଲୋକମାନଙ୍କୁ ଯେଉଁମାନେ କି କୌଣସି କ୍ଷମତାରେ ନାହାନ୍ତି ସେମାନଙ୍କୁ ନେଇ ସେ ପ୍ରୋଗ୍ରାମଟି କରାଯାଇଥିଲା, ସେ ବିଷୟରେ ଆଜି ଆମେ ଦାବିପତ୍ର ଜଣାଇବାକୁ ଆସିଥିଲୁ କଲେକ୍ଟରଙ୍କୁ। ପୁରା କମ୍ପ୍ଲିଟ୍ ବିଜେଡ଼ି ଦଳୀୟ ପ୍ରୋଗ୍ରାମ କରା ଭଳିଆ ଲାଗିଲା, ଆଉ ସରକାରୀ ପାଣ୍ଠିଟାକୁ ପୁରା ଯେମିତିକା ଆମର ବିଜେଡ଼ି ପାଣ୍ଠି ଭଳିଆ ଗ୍ରହଣ ମାନେ ବ୍ୟବହାର କରୁଛନ୍ତି, ସେଭଳିଆ ହେଲା। ଆମ ପଞ୍ଚାୟତରେ ଯେ ସମିତି ସଭ୍ୟ ସିଏ ହେଉଛନ୍ତି ଜଣେ ସମାଜସେବୀ, ତାଙ୍କୁ ବି ସେ ଇଏରେ ଡକାଲେନି। ସେଥିପାଇଁ ଆଜ୍ଞା ପୁରା ଜନସନ୍ତୋଷ ଆସିଛି, ଏହାର ଆଗାମୀ ଦିନରେ ଆମର ଯେଉଁ ପଞ୍ଚାୟତ ବାସିନ୍ଦା ଅଛନ୍ତି ଏହାର ଉତ୍ତର ଦେବେ ମଧ୍ୟ। ଆମ ବ୍ଲକରେ ସତ୍ୟବାଦୀରେ ଏମିତି କାମ ହେଉଛି, ସେ ଡାଇରେକ୍ଟ କହୁଛନ୍ତି, ବ୍ଲକ ଅଧିକାରୀ ମୋତେ କହିଛନ୍ତି ଯେ ଆପଣ ବିଜେଡ଼ିରେ ମିଶି ଯାଆନ୍ତୁ, ଯେ ହେଉଛି ଆପଣଙ୍କ କାମ ନହେଲେ କେମିତି ହେବ, ଆପଣଙ୍କ କାମ ହେଇପାରିବନି, ମୋତେ ଏକଥା କହିଛନ୍ତି। କିଏ କହିଛନ୍ତି? ଆମ ଚେୟାରମ୍ୟାନ୍ କହିଛନ୍ତି, ବ୍ଲକର ଚେୟାରମ୍ୟାନ୍। ଦେଖନ୍ତୁ, ଲୋକ ସରପଞ୍ଚକୁ ଜଣାଇବା ପାଇଁ ସମୟ ନାହିଁ, କିନ୍ତୁ ତାଙ୍କର ସେମାନଙ୍କ ପାର୍ଟି ଫିଲିଙ୍ଗରେ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଇଟା ସିଏ କରିଦେଇ ଚାଲୁଛନ୍ତି। ତାଙ୍କର ଯେଉଁ ମାଆମାନଙ୍କ ଏସ୍ଏଚ୍ଜି ଅଛନ୍ତି ତାଙ୍କୁ ଧରି କାର୍ଯ୍ୟକ୍ରମ କରିବାକୁ ସମୟ ହେଲା, କିନ୍ତୁ ସରପଞ୍ଚମାନଙ୍କୁ କହିବା ପାଇଁ ସମୟ ହେଲାନି, ଏଇଟା ଗୋଟେ ଦୁଃଖର କଥା। ମାଲକାନଗିରି ତ ପରିସ୍ଥିତି ଆହୁରି ସଙ୍ଗୀନ, ଏଠାରେ ବିଡିଓ ବିଜେଡି ଏଜେଣ୍ଟ ସାଜିଥିବା ଅଭିଯୋଗ। ମାଲକାନଗିରି ସଦର ବ୍ଲକ ପଦ୍ମଗିରି ପଞ୍ଚାୟତରେ ଅନୁଷ୍ଠିତ
ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ପରି କିପରି ରାଜ୍ୟ ସରକାରଙ୍କର ପ୍ରଶସ୍ତି ଗାନ କରୁଛନ୍ତି ଶୁଣନ୍ତୁ। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାରଙ୍କୁ ଜାଣିଶୁଣି ମଞ୍ଚ ଉପରେ ଚୌକି ଦିଆଯାଇନଥିଲା, କାରଣ ସେ ବିରୋଧୀ ଦଳର ସମର୍ଥକ। ତେବେ କେନ୍ଦ୍ରୀୟ ଯୋଜନାକୁ କିପରି ଜିଲ୍ଲାରେ ହଡପ କରାଯାଉଛି, କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପୋଲ ଖୋଲିଥିଲେ ନିରଞ୍ଜନ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ସରପଞ୍ଚ ତାଙ୍କୁ ଧକ୍କା ମାରିବା ସହ ବ୍ଲକ ଅଧ୍ୟକ୍ଷ ବି ନିରଞ୍ଜନଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ଗୋଟିଏପଟେ ବିରୋଧୀ ଦଳ ସମର୍ଥିତ ଲୋକ ପ୍ରତିନିଧିଙ୍କ ପ୍ରତି ବାଛ ବିଚାର, ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ଶାସକ ଦଳ ପାଇଁ ପ୍ରଚାର, ଏହାକୁ ନେଇ ତୃଣମୂଳ ସ୍ତରରେ ବଢ଼ିଚାଲିଛି ଅସନ୍ତୋଷ, ଯାହା ଧୀରେ ଧୀରେ ବିସ୍ଫୋରକ ରୂପ ନେବା ଲାଗିଛି। ଝାରସୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ ଏବଂ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।